ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ଭାରତରେ ରହୁଥିବା ବିଶ୍ୱର ସବୁଠାରୁ ବଡ଼ ପରିବାର ବିଷୟରେ ଜାଣିବା ଆପଣ ଜାଣିଛନ୍ତି ଏହି ବଡ଼ ପରିବାର ଆମ ଭାରତରେ ଥିବା ଚାନା ପରିବାର ମିଜୋରାମ ରାଜ୍ୟର ରାଜଧାନୀ ଆଇଜୋଲ ନିକଟସ୍ଥ ବଖତ୍ୱାଙ୍ଗ ଗ୍ରାମରେ ଏହି ପରିବାରର ଶହେ ସତଷଠି ଜଣ ସଦସ୍ୟ ରହୁଛନ୍ତି ଏବଂ ସମସ୍ତେ ଗୋଟିଏ ଘରେ ରୁହନ୍ତି ଏହି ପରିବାରର ମୁଖ୍ୟ ହେଉଛନ୍ତି ଜିଓନା ଚାନା ତାଙ୍କର ଅଣଚାଳିଶଟି ପତ୍ନୀ ଏବଂ ଚଉରାନବେ ସନ୍ତାନ ଅଛନ୍ତି ଏବଂ ତେତିଶ ଜଣ ନାତି ନାତୁଣୀ ଅଛନ୍ତି ଏହି ପରିବାରର ସମସ୍ତ ଲୋକଙ୍କ ପାଇଁ ସମାନ ରୋଷେଇ ଘରେ ଖାଦ୍ୟ ରନ୍ଧାଯାଇଥାଏ ସମସ୍ତେ ଗୋଟିଏ ଡାଇନିଂ ହଲରେ ଖାଆନ୍ତି ଏକ ବଡ଼ ଡାଇନିଂ ହଲ୍ରେ ପଚାଶଟି ଟେବୁଲ୍ରେ ଖାଦ୍ୟ ପରିବେଷଣ କରାଯାଏ ଛୋଟ ଛୋଟ ପିଲାମାନେ ତଳେ ବସି ଖାଉଥାନ୍ତି ରାତ୍ରି ଭୋଜନ ସମୟ ସନ୍ଧ୍ୟା ଛଅଟାରୁ ଆରମ୍ଭ ହୋଇଥାଏ ଚନାଙ୍କ ପତ୍ନୀମାନେ ମଧ୍ୟ ବହୁତ ଆଜ୍ଞାବାନ୍ ଅଟନ୍ତି ଏମାନେ ସମସ୍ତେ ଗୋଟିଏ ଘରେ ଏକାଠି ରୁହନ୍ତି ଏବଂ ପରସ୍ପରକୁ ବହୁତ ଭଲ ପାଆନ୍ତି ଝିଅଙ୍କ ପତ୍ନୀମାନେ ରୋଷେଇ କରନ୍ତି ଝିଅମାନେ ଘରର ଅନ୍ୟାନ୍ୟ କାମ କରୁଥିବା ବେଳେ ବହୁମାନେ ସ୍ୱଚ୍ଛତାର ଯତ୍ନ ନିଅନ୍ତି ପରିବାରର ସମସ୍ତ ସଦସ୍ୟ ମିଳିମିଶି ଲଣ୍ଡ୍ରି କରନ୍ତି ଝିଅନା ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ପରିବାର ସହ ରହୁଥିବା ବ୍ୟକ୍ତି ସେ ତାଙ୍କ ପରିବାର ସହ ଶହେ ବଖରା ଘରେ ରୁହନ୍ତି ଶହେ ସତଷଠି ଜଣିଆ ଏହି ପରିବାର ରହୁଥିବା ଘରର ନାମ ଛଉଁ ଥାର୍ ରନ୍ ଯାହାର ଇଂରାଜୀରେ ନାଁ ହେଉଛି ନ୍ୟୁ ଜେନେରେସନ୍ ହୋମ୍ ଜିଓନାଙ୍କ ପରିବାର ଏକ ଚାରି ମହଲା ଘରେ ରୁହନ୍ତି ଯେଉଁଥିରେ ଶହେରୁ ଅଧିକ କୋଠରୀ ରହିଛି ଜିଓନାଙ୍କ ଶହେ ସତଷଠି ଜଣିଆ ପରିବାର ଦୈନିକ ଶହେ ତିରିଶ କିଲୋରୁ ଅଧିକ ଶସ୍ୟ ଏବଂ ପନିପରିବା ରୋଷେଇ କରନ୍ତି ଗୋଟିଏ ଦିନର ରାସନ ପାଇଁ ପଇଁଚାଳିଶ କିଲୋ ଚାଉଳ ପଚିଶ କିଲୋ ଡାଲି କୋଡ଼ିଏ କିଲୋ ଫଳ ତିରିଶରୁ ଚାଳିଶଟି କୁକୁଡ଼ା ଏବଂ ପଚାଶଟି ଅଣ୍ଡା ଆବଶ୍ୟକ ହୋଇଥାଏ ଝିଅନା ଏକ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଯାହା ଏହାର ସଦସ୍ୟମାନଙ୍କୁ ଅସୀମିତ ବିବାହ କରିବାକୁ ଅନୁମତି ଦେଇଥାଏ ସେଥିପାଇଁ ସେମାନଙ୍କର ଏତେ ପତ୍ନୀ ଅଛନ୍ତି ତାଙ୍କ ପରିବାରର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି ଅଣଚାଳିଶ ପତ୍ନୀଙ୍କ ସ୍ୱାମୀ ଝିଅନା এগুলো ভগবান দান এবং নিজক ভাগ্যবান বলে ভাব আপনার এই ভিডিওটি কিপর লাগিলা কমেন্ট করি জনাই ভালো লাগে ভিডিওটি লাইক সেয়ার ওই চ্যানেল সবসক্রাইব করা ক্ষমা ভুলবে তবে ধন্যবাদ